ଫୁଲବାଣୀ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ବଲସକୁମ୍ପାଠାରେ ଅବସ୍ଥିତ ମା ବରାଳ ଦେବୀଙ୍କ ମନ୍ଦିର। ମାଙ୍କ ମହିମା ଅପାର। ଆଦିବାସୀମାନଙ୍କ ଶକ୍ତିପୀଠ ଓ ଶକ୍ତି ଭାବର ପ୍ରତିଷ୍ଠା ଲାଭ କରିଛନ୍ତି ମା ବରାଳ ଦେବୀ ଠାକୁରାଣୀ। यहाँ जिलार गोटे अक्षर देवी से आम महानवमी दिन पूजा हुए से दिन प्राय प्रत्येक एरिया लोक आसती बहुत गहली हुए कि अन्न्य दिन प्रतिदिन प्राय चली आम नुआखाई आए आम पौष पूर्णिमा तापर यह विभिन्न दोल पूर्णिमा आदि सब विभिन्न पर्वपर्वाणी अच्छी जोटि प्रजापत दे प्रत्येक दिन प्राय दर्शन हो प्रायतः 15 শতাব্দী ସମୟରୁ ବରାଳ ଦେବୀ କନ୍ଧମାଳର ବଲସକୁମ୍ପା ଗ୍ରାମରେ ଆବିର୍ଭୂତ ହୋଇ ରହିଛନ୍ତି। ପ୍ରଥମରେ ବ୍ରାହ୍ମଣ, ପରେ ମାଳି, ପୂଜାରୀ ଏବଂ ବର୍ତ୍ତମାନ ଦେହୁରୀମାନେ ନିଷ୍ଠାର ସହ ମା ବରାଳ ଦେବୀଙ୍କୁ ପୂଜା କରୁଛନ୍ତି। ମାଙ୍କୁ ଭକ୍ତିର ସହକାରେ ଯେଥରେ ଡାକିଛି ମା ତାର ଦୁଃଖ ଶୁଣି ମନସ୍କାମନା ପୂରଣ କରନ୍ତି। ମାଙ୍କ ଆଶିଷ କରୁଣା ଲାଭ କରିବାକୁ ପ୍ରତିଦିନ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଯାହାର ମନୋକାମନା ପୂରଣ ହୋଇଯିବ ସେମାନେ ଦିଅନ୍ତି, ମାହାଳିଆ କିଏ କାହାକୁ ଦିଏ ନା। ମାନସିବ କରିବେ ମୋର ଗୋଟେ ମାନସିକ ଯେବେ ପୂର୍ଣ୍ଣ ହେଲା ବୋଇଲେ ମୁଁ ସେ ପୁଢ଼ ଗୋଟେ ଦେବି, ତାର ମନୋକାମନା ପୂର୍ଣ୍ଣ ହୋଇଗଲେ ପୁଢ଼ ଗୋଟେ ସିଏ ଦେଉଥିଲା ଛାଡ଼ୁଥିଲା ମାଆଙ୍କ ନାମରେ 3 ବର୍ଷ ଛାଡ଼ିବ ଆଉ ପୁଢ଼ ଦେବ। ଭକ୍ତ ତା ଦୁଃଖ ଜଣାଇବା ମାତ୍ରେ ମା ଭକ୍ତର ଦୁଃଖକୁ ହରଣ କରି ନେଇଥାନ୍ତି। ଭକ୍ତଙ୍କ ଦୁଃଖ ହରଣ କରୁଥିବାରୁ ମାଙ୍କ ପ୍ରତି ରହିଛି ଅଖଣ୍ଡ ବିଶ୍ୱାସ। ନିସନ୍ତାନ ଥିବା ଦମ୍ପତି ମାଙ୍କୁ ଦର୍ଶନ କରି ସନ୍ତାନ ଲାଭ ପାଇଁ ଗୁହାରି କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ମହିମା ସୁଦୂର ପ୍ରସାରୀ ହୋଇଥିବାରୁ କେବଳ କନ୍ଧମାଳ ଜିଲ୍ଲା କାହିଁକି ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ ମାଙ୍କ ମନ୍ଦିରକୁ। ମା ପ୍ରତ୍ୟକ୍ଷ ଦେବୀ ସେ ଦୂରରେ ଥାଇ ତମେ ଡାକିଲେ ସେ ନିକଟରେ ପହଞ୍ଚି ଯାଆନ୍ତି ଆଉ ଆପଣଙ୍କୁ କିମ୍ବା ଯେକୌଣସି ଭକ୍ତଙ୍କୁ ସିଏ ବହୁତ ସନ୍ତୋଷ ଭାବରେ ରକ୍ଷା ମଧ୍ୟ କରିଛନ୍ତି। କାଟିବା ସମୟରେ ମଧ୍ୟ ସିଏ ହାତ ବଢ଼େଇ ତାକୁ ରକ୍ଷା କରିଛନ୍ତି। ଆଜି ମଧ୍ୟ ସେଇ ପରମ୍ପରା ରହିଛି, ମାଆଙ୍କୁ ଯେତେବେଳେ ତୁମେ ଡାକିବ ସେତେବେଳେ ସିଏ ଓ କରିବେ। ଏତିକି ଅଛି ତାଙ୍କର ମହିମା। ମାଙ୍କ ମନ୍ଦିରରେ ବର୍ଷ ତମାମ ଭକ୍ତଙ୍କ ଗହଳି ଚହଳି ଲାଗି ରହିଥାଏ। ବିଶେଷ କରି ଶନିବାର ଓ ମଙ୍ଗଳବାର ଏଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଦୁର୍ଗାପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। 12 ମାସରେ 13 ଯାତ୍ରା ମା ବରାଳ ଦେବୀଙ୍କ ମନ୍ଦିରରେ ପାଳନ କରାଯାଇଥାଏ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ମାଙ୍କ ପୂର୍ବ ଭଳି ପୂଜାପାଠ ହୋଇପାରୁନଥିବା ସ୍ଥାନୀୟ ଭକ୍ତମାନେ କହିଛନ୍ତି।